সে পরিমাণ তেজ বাড়ি যাখি অঙ্গমণ্ডল তোমার উপরে তো বিমোহিত হয়ে যাইছি যে মো অঙ্কমণ্ডল করে আছি না মল্লি ফুলরে বাবারিটি তোকে রে শোভা পাউছি तुमको देखिला परे मो चिंता करिछि कोने आगे गोटिए बाण भीति करी यादी मारी जाना आज तुम मो मिलन आज नुआ दुनिया टे गढ़ाओ नुआ दुनिया गढ़ी सारा पर तुम मोर भितर गोटे नुआ खेल हम सागरिका ये नुआ दुनिया गढ़ीवा नुआ खेल खेलीरा सागरिका जेतेबेले तुमर मोर कपत कपत ही आकाश रे उड़ुछबा हठात एक झंझा की आजी पहुंची सतरे कोन हबो जानि छो बोले ये वही वो झंझा तेरी बोडेना कभी करे भावना कोई मानो तेज बाजी लागी सागरिका आ विलंब करनी आसो तुम्हारा मन प्रीति हम सागरिका अरे ना ना केबे कह मना करूछंती बारंबार आज्ञा सूर्य जब जते प्रकार मान अभिमान भांगिला पर मध्य सागरिका छुलिलेनी जोर जबरदस्त आज्ञा के बलात्कार करबा को लागले हम न कन्या संगे
କନ୍ୟା ସନ୍ତାନର ସୃଷ୍ଟି। କାନ୍ଦୁଛି ଆଜି ସାଗରିକା। କଣ କଲେ ସୂର୍ଯ୍ୟଦେବ? ଆପଣ ମୋ ସହିତ କଣ କଲେ? ରାତି ପାଇଲେ କାହାକୁ ଏ ମୁହଁ ଦେଖେ? ବିଭାନ ହୋଇ ମଧ୍ୟ ମୋ କୋଳରେ ସନ୍ତାନ। ମା ମାନେ ଆପଣ ମାନଙ୍କ ପାଇଁ ଶିକ୍ଷା। ବାପ ମାଙ୍କ କଥାକୁ ନ ମାନି ଯୋଉମାନେ ପରାପୁରୁଷ ସହିତ ସମ୍ପର୍କ ରଖି ଏକ କନ୍ୟା ସୃଷ୍ଟି କରନ୍ତି, ସେ କନ୍ୟା ହେଇଯାଏ ବର୍ଣ୍ଣ ଶଙ୍କର। ଆଜି ସାଗରିକା କୋଳରେ କନ୍ୟାକୁ ଧରି ଧିକ୍କାର କରୁଛି ନିଜକୁ। কি অপরাধ করেছি না দুঃখ সাথে ভাসি জয় পিলা সুখেছি। আজি কেমিতি কাহাকর পরিচয় দেই এ কন্যাকে মু রখিবি। এই কন্যা তো আপন নেই যান্তু। দেবী এই কন্যাকে আপন নেই যাନ୍ତି। এ কন্যাকে মু নেবি। হ্যাঁ দেবী। এ সাগরিকা তোমা মুন্ড খারাপ হই গলানি। এ কন্যাকে মু নেই পারিবিনি। ଆପଣଙ୍କୁ ଏ କନ୍ୟା না হাস্যরসে ভাসি ভাসিলে ভাস্কর মানবী গর্ভুয়ে সম্ভূত। হাস্যরসে ভাসি ভাসিলে ভাস্কর বিগর্ভুজাত হইছিলে সিনা। ଜାଣିବ କହିବ ଇଏ ହଉଛି ସୂର୍ଯ୍ୟଦେବଙ୍କର କନ୍ୟା। ଇଏ କଣ କହୁଛନ୍ତି? ମୋ ନା କହିଦବ। କେମିତି ତୁମ ନାମ କହିବି? ଯିବାକୁ ପଡିବ। ନାଇଁ ସମୟ ହେଇଯାଉଛି। ନାଇଁ ଧୀରେ ଧୀରେ ଅସ୍ତଗାମୀ ହବାକୁ ଯାଉଛି ସୂର୍ଯ୍ୟ। ଆଉ ମୁଁ ରହିପାରିବିନି। ଦେବୀ ତମେ ଏ କନ୍ୟାକୁ ରଖ। ଦେବୀ ଏ କନ୍ୟାକୁ ରଖ। ସୂର୍ଯ୍ୟ କରିଲେ ସାଗରିକା କୋଳରେ ଧରି ଆଜି କାନ୍ଦୁଛି। କହିଲେ କିଏ ସେ ଅଛି ଏମିତି ଦୟାଳୁ ପୁରୁଷ ମତେ ଏ ବିପଦରୁ ରକ୍ଷା କରିବ। ରାତି ପାଇବା ମାତ୍ରେ ଯଦି ସମସ୍ତେ ଜାଣି ଦିଅନ୍ତି ମୋ କନ୍ୟାର ସନ୍ତାନଟି ଅଛି ବୋଲି କେତେ ନିନ୍ଦା ଅପବାଦ ମତେ ଦେବେ। ଏ ନିନ୍ଦା ଅପବାଦକୁ ଶୁଣିବା ଅପେକ୍ଷା ମୋ ଜୀବନଟା ଚାଲିଯିବା ତ ଠିକ ହବ। ଆଉ ବଞ୍ଚିବିନି।
ଏ ପ୍ରାଣକୁ ମୁଁ ବିସର୍ଜନ କରିବି। ଖାଲି ମୁଁ ବଞ୍ଚିଲେ ସିନା ଏ କନ୍ୟା ବଞ୍ଚିବ। ଆମେ ଆଜି ଦୁଇ ଜଣ ଯାକ ଆଜି ପ୍ରାଣର ବିସର୍ଜନ କରିବୁ। এইভাবে ভাବରେ ଯେତେବେଳେ ଏ କନ୍ୟାକୁ ଧରି ପ୍ରାଣ ବିସର୍ଜନ କରିବାକୁ ଯାଉଛି ହଠାତ୍ ଏକ ଶବ୍ଦ ଆଜ୍ଞା ଶୁଣିବାକୁ ରହିଲା। ନା ମରଣ ହିଁ ମନ ନାହିଁ ତୁମ୍ଭେ କନ୍ୟାକୁ ହୋ ଆଜି ମହାପାପ ହୋଇବ ଯେ କୁମ୍ଭକୁ କୁଳକୁ ହୋ ମାରଣା ମାରଣା ମା କିଏ ମୋ ପଛକୁ ଡାକୁଛନ୍ତି? ମାରଣା ତୁମେ ମାରିଲେ ମହାପାପ ହେଇଯିବ ତୁମର। ତୁମେ ଏ କଣ କହୁଛ? ହଁ ଇଏ ତୁମେ କଣ କହୁଛ? ହଁ ମୁଁ ଆଉ କଣ କହିବି? ନା ନାରୀ ଗଭୀର ସେ ସୁବାଧା ଇଏ ହଉଛି ବଡ ପାପ। ଗୋଟେ ନାରୀକି ମାରିବା, ଗୋଟେ ଶିଶୁକୁ ମାରିବା, ଗୋଟେ ଗର୍ଭିଣୀ ନାରୀକି ମାରିବା। ନା ଏ ତିନି କର୍ମ ଯେ କରନ୍ତି ବଞ୍ଚି ଥାଉ ଥାଉ ମରିବା ସହିତ ସମାନ। ତାହେଲେ ମୁଁ କଣ କରିବି? ଶୁଣ କନ୍ୟାକୁ ନ ମାରି ତମେ ମୋ କୋଳକୁ କନ୍ୟାଟା ଦେଇଦିଅ। ତୁମ କୋଳକୁ ମୁଁ କନ୍ୟା ଦେବି? ହଁ ତୁମେ କିଏ? ମୁଁ ତ ଜାଣି ନାହିଁ। ସେ କନ୍ୟାକୁ ତମେ ନ ମାରି ମୋ କୋଳକୁ ଦେଇଦିଅ। ତୁମେ କିଏ ରେ ବାଳକ? ନା ଗର୍ବ ଘର କରନ୍ତି ଯେ ଇଏ ସର୍ବଦେବ ସର୍ବଦେବ ଏହି କୂଳରେ ଜଗତ ଅଟଇ ମହାନ ଯେଉଁମାନେ ଦେବତା ମାନଙ୍କର ଗର୍ବ ଖାର୍ବ କରନ୍ତି ଅସୁର ମାନଙ୍କ କୂଳରେ ମୋର ଜନ୍ମ। ମୁଁ ହଉଛି ଗୟାସୁର, ମୋ ବାପା ହଉଛି ତ୍ରିପୁରାସୁର। ତୁମେ କଣ କହୁଛ? ତ୍ରିପୁରାସୁରର ପୁତ୍ର ହଉଛି ମୋ ନାଁ ହଉଛି ଗୟା। ଯୋଉ ଦେବତା ମାନେ ତୁମ ସହିତ କୁଟ କପଟ କରିଛନ୍ତି ସେ ଦେବତା ମାନଙ୍କର ପ୍ରତିଶୋଧ ମୁଁ ନେବି। ଗୟା, ହଁ। ତୁ ଏ କଣ କହୁଛୁ? ସେ କନ୍ୟାକୁ ମତେ ଦେଇଛ ମାରଣା। ନାଇଁ ରେ ଗୟା। ମୁଁ କଥା ଦଉଛି ହେ, ସେ ଦେବତା ମାନଙ୍କ ସହିତ ମୁଁ ମୋ ପିତୃହନ୍ତାର ପ୍ରତିଶୋଧ ସହିତ ତୁମ ସହିତ ଛଳନା କରିଥିବା ସୂର୍ଯ୍ୟ ଦେବର ହେ, ପ୍ରତିଶୋଧ ମୁଁ ନେବି। ଗୟା, ହଁ ଆରେ ତୁ ତ ଅସୁର କୁଳରେ ଜନ୍ମ ହେ। ଅସୁର କୁଳରେ ଜନ୍ମ ହେଲେ କଣ ହେଲା? ତୁ ଏ ପିଲାକୁ ପାଳିବୁ କେମିତି? ନିଶ୍ଚିନ୍ତ ଭାବରେ ତୋର ତ ବାପା ମରିଯାଇଛନ୍ତି କହୁଛୁ। ଲାଳନ ପାଳନ କରିକି ମୋ ମା ଅଛନ୍ତି ପ୍ରଭାବତୀ। ପ୍ରଭାବତୀ ଅଛନ୍ତି। ହଁ ତାହେଲେ ତୁ ଏ କନ୍ୟାକୁ ନେଇ ପାଳି ପାରିବୁ ଗୟା? ସେ କନ୍ୟାକୁ ମତେ ନା ପିତା ମୋ ତ୍ରିପୁରାସୁର ନାମ ଗୟାସୁର। ये बाली भी जतने कन्या समर्पण କହିଲେ ମା ମୋ ବାପା ହଉଛନ୍ତି ତ୍ରିପୁରାସୁର, ମୋ ନାଁ ଗୟା। ମୁଁ କଥା ଦଉଛି ଯତ୍ନର ସହିତ ତୁମ କନ୍ୟାକୁ ପାଳନ କରିବି। ଦେଇଦିଅ ସେ କନ୍ୟା। ଦେଇଦିଅ ମୋ କୋଳକୁ ମା। ଚିନ୍ତା କଲା ଆଜ୍ଞା ସାଗରିକା, କହିଲା ଆରେ ମୁଁ ମରିଗଲେ ଚଳିବ କିନ୍ତୁ ଜୀବନଟା କାହିଁକି ମାରିବି କନ୍ୟାଟା? ଯଦି ସେ କହୁଛି ଭଲରେ ପାଳନ କରିବ ନେଇଯାଉ। ବଢେଇ ଦେଲେ ତୁ ମୋ ପିଲାକୁ ପାଳନ ଯତ୍ନ କରିପାରିବୁ? ତାହେଲେ ଠିକ ଅଛି। ଏ କଥାକୁ କହି ଗୟା ଆଜ୍ଞା ଧରିଛି କନ୍ୟାକୁ। ଆଜ୍ଞା ଏପଟେ ସାଗରିକା ଗୟା ଆଜ୍ଞା ଯାଉଛି। ସାଗରିକା କଣ କଲା? କହିଲା ଯାହାହେଲେ କେହି ନ ଜାଣିଲେ ପୁରା ସମସ୍ତେ ଜାଣିଛନ୍ତି। ଏ ସୂର୍ଯ୍ୟ ଜାଣିଛି, ଚନ୍ଦ୍ର ଜାଣିଛି, ଏ ବିଶ୍ୱ ଜାଣିଛି। ମୁଁ ଆଜ୍ଞା
ଏଭଳି କର୍ମ କରିଛି ଇଏ କର୍ମ କରିବାର ଦଣ୍ଡ ହଉଛି ମୃତ୍ୟୁଦଣ୍ଡ ଆଉ ମୋ ଜୀବନକୁ ରଖିବିନି ଏହି କଥା କହି ସାଗରିକା ପୁଣି ସାଗରରେ ଲୀନ ହେଲା ଆଜି ବିସର୍ଜନ କରିଦେଲା ନିଜ ଜୀବନକୁ ବିସର୍ଜନ କରିଦେଲା ସାଗରରେ ଆଜ୍ଞା ସାଗରିକା କନ୍ୟାକୁ ଧରି ଗୟାସୁର ଆଜ୍ଞା ଯାଉଛି ମନ ଆନନ୍ଦରେ ଗୟାସୁର ପୁଣି ବେଗେ କରିଲା ଗମନ ପ୍ରଭାବତୀ ଅପେକ୍ଷା କରିଛି ପୁତ୍ରକୁ ଯେ ଆଜି ଜାଣ ଏପଟେ ଗୟା ଆଜ୍ଞା କନ୍ୟାକୁ ଧରିକି ଆସିଲା ବେଳେ ମା ପ୍ରଭାବତୀ ଆଜ୍ଞା ଗୟାର ଆସିବା ବିଳମ୍ବ ହବାରୁ ଆଜି ପ୍ରଭାବତୀ ଚିନ୍ତା କରୁଛି ମନ ଭିତରେ ଭାବୁଛି ଆରେ ମୋ ପୁଅ ଗୟା ଏପର୍ଯ୍ୟନ୍ତ କୁଆଡେ ଗଲା